ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁବ୍ରତ। ମୁଁ ଆଜି ସାଇନ୍ସ ଆଉ ଟେକ୍ନୋଲୋଜି ବିଷୟରେ କିଛି ତଥ୍ୟ ଆପଣଙ୍କ ପାଖକୁ ଆଣିଛି। ସୋ ମୋ ଫାର୍ଷ୍ଟ ଟ୍ୟାଗ୍ ଥିଲା ଯେ ସବୁଠାରୁ ଦୂରରେ ଥିବା ତାରକା। ନାସାର ହବଲ୍ ଟେଲିସ୍କୋପ୍ ଦ୍ୱାରା ଚୁମ୍ବକୀୟ ଲେନ୍ସିଂ ପଦ୍ଧତିରେ ସବୁଠାରୁ ଦୂରରେ ଥିବା ତାରକା ଠାବ ହୋଇଛି। ଇକାରସ୍ ଭାବେ ନାମିତ ଏହି ତାରାର ଆଲୋକ ପୃଥିବୀରେ ପହଞ୍ଚିବାକୁ 900 କୋଟି ଲାଗେ। ବୟସ ଦୃଷ୍ଟିରୁ ଏହା ପୃଥିବୀଠାରୁ ସାନ, ଅର୍ଥାତ୍ ଏହା ସୃଷ୍ଟି ପୃଥିବୀର ପରେ ହୋଇଥିଲା। ଏହା ଆମ ଛାୟାପଥ ବାହାରେ ପ୍ରାୟ 500 କୋଟି ଆଲୋକ ବର୍ଷ ଦୂରରେ ଅବସ୍ଥିତ। ତାରକାଟିର ବିଶେଷତ୍ୱ ହେଉଛି, ତାହାର ଆଖପାଖରେ ଆଉ ଗୋଟିଏ ହେଲେ ତାରା ନାହିଁ। ସାଧାରଣ ଭାବେ ଦୁଇଟି ତାରା ଭିତରେ ଯେତିକି ଦୂରତ୍ୱ ରହିବା କଥା, ଇକାରସ୍ କ୍ଷେତ୍ରରେ ନିକଟବର୍ତ୍ତୀ ତାରା ମଧ୍ୟରେ ବ୍ୟବଧାନ 100 ଗୁଣ ଅଧିକ। ଏହି ରହସ୍ୟମୟ ତାରା ସମ୍ପର୍କରେ ଅଧିକ ଜାଣିବା ଲାଗି ଉଦ୍ୟମ ଜାରି ରହିଛି। ସୋ ନେକ୍ସଟ ହେଲା ଚନ୍ଦ୍ରରେ ମହାକାଶର କେନ୍ଦ୍ର। 2030 ସୁଦ୍ଧା ଚନ୍ଦ୍ରର କକ୍ଷପଥରେ ଏକ ସ୍ପେସ୍ ଷ୍ଟେସନ ବା ମହାକାଶ କେନ୍ଦ୍ର ପ୍ରତିଷ୍ଠା କରିବାକୁ ରଷିଆ ଯୋଜନା କରୁଛି। ଖୁବ୍ ଶୀଘ୍ର ଚନ୍ଦ୍ରକୁ ମାନବଯୁକ୍ତ ମହାକାଶ ଯାନ ପ୍ରେରଣ କରାଯିବ ଏବଂ ଆସନ୍ତା 10 ବର୍ଷ ମଧ୍ୟରେ ଏହି ଯୋଜନା ସମ୍ପୂର୍ଣ୍ଣ କରିବାକୁ ରଷିଆ ଲକ୍ଷ୍ୟ ରଖିଛି। ତାହା ସମ୍ଭବ ହେଲେ ଚନ୍ଦ୍ରରେ ସ୍ପେସ୍ ଷ୍ଟେସନ ନିର୍ମାଣରେ ରଷିଆ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର ଏବଂ ମହାକାଶ ଗବେଷଣାରେ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା ହେବ। ରଷିଆର ଏହି ଚନ୍ଦ୍ର ଅଭିଯାନ ପ୍ରସ୍ତୁତି ଆରମ୍ଭ ହୋଇଥିବା ପ୍ରକାଶ। ସୋ ଆଉ ଗୋଟେ ନୂଆ ଟେକ୍ନୋଲୋଜି ବିଷୟରେ ଆଉ ଗୋଟେ ଆସିଛି ନ୍ୟୁଜ୍, ଯାହା ଜାପାନରୁ। ଜାପାନର ୱାସିଡା ବିଶ୍ୱବିଦ୍ୟାଳୟର ଗବେଷକମାନେ ଘୁଙ୍ଗୁଡ଼ି ଦୂର କରିବା ପାଇଁ ସ୍ମାର୍ଟ ପିଲୋ ବା ତକିଆ ତିଆରି କରିଛନ୍ତି। ଖେଳଣା ମେରୁ ଭାଲୁ ପରି ଦିଶୁଥିବା ଏହି ତକିଆ ପ୍ରକୃତିରେ ଏକ ରୋବୋଟ୍। ଏହାକୁ ଜୋକୁଇସୁନ୍ ଭାବେ ନାମିତ କରାଯାଇଛି। ତାହାର ଅର୍ଥ ଗାଢ଼ ନିଦ। ଏହାପରେ ଶୋଇବା ଆରାମଦାୟକ। ଶୋଇଥିବା ଲୋକ ଘୁଙ୍ଗୁଡ଼ି ମାରିବା କ୍ଷଣି ତକିଆ ସହ ସମ୍ପୂର୍ଣ୍ଣ ରୋବୋଟିକ୍ ହାତ ସୁଲୁସୁଲୁ କରିବ। ଫଳରେ ଘୁଙ୍ଗୁଡ଼ି ବନ୍ଦ ହୋଇଯିବ। ଶୋଇବା ବେଳେ କେହି କେହି ଶ୍ୱାସକ୍ରିୟା ଜନିତ ସମସ୍ୟା ଭୋଗନ୍ତି। ଏଭଳି ଘଟିଲେ ତକିଆ ମଣିଷକୁ ଜଗାଇ ଦେବ। ସୋ ଏହା ଏକ ନୂଆ ଟେକ୍ନୋଲୋଜି। ସୋ ଆଉ ଗୋଟେ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବା, ଯେଉଁଥିରେ କି ଅଭିନବ ବ୍ୟାଣ୍ଡେଜ୍ ବିଷୟରେ ଦିଆଯାଇଛି। ଯୁଦ୍ଧ କ୍ଷେତ୍ରରେ କୌଣସି ସୈନିକଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗରେ ଗୁଳି ଭେଦ କଲେ ଏବଂ ସଙ୍ଗେ ସଙ୍ଗେ ଚିକିତ୍ସା ସୁବିଧା ନ ମିଳିଲେ ଜୀବନ ଯିବାର ଆଶଙ୍କା ସବୁବେଳେ ଥାଏ। ସାଧାରଣତଃ ଏଇଭଳି ଘଟିଲେ ରକ୍ତ ବହିବା ବନ୍ଦ ହୁଏ ନାହିଁ। କିନ୍ତୁ ସୈନିକକୁ ନିଶ୍ଚିତ ବିପଦରୁ ରକ୍ଷା କରିବା ଲାଗି ଟେକ୍ସାସ୍ ଏ ଆଣ୍ଡ ଏମ୍ ୟୁନିଭର୍ସିଟିର ଗବେଷକମାନେ ଏକ ପ୍ରକାରର ଅଭିନବ ବ୍ୟାଣ୍ଡେଜ୍ ବିକଶିତ କରିଛନ୍ତି, ଯାହାକୁ ଇଞ୍ଜେକ୍ସନ୍ ଦ୍ୱାରା ଶରୀର ଭିତରେ ଭର୍ତ୍ତି କରାଯାଇପାରିବ। କାପା କାରାଜିନାନ୍ ଓ ନେସୋନିସିଲିକେଟ୍ ଦ୍ୱାରା ଏହି ହାଇଡ୍ରୋଜେଲ୍ ପ୍ରସ୍ତୁତ କରାଯାଇଛି। ଏହାକୁ ସିରିଞ୍ଜରେ ଭର୍ତ୍ତି କରି ଆହତକୁ ଦିଆଯାଇପାରିବ। ଏହା ଶରୀର ଭିତରେ ହୋଇଥିବା ଗଭୀର କ୍ଷତ ନିକଟରେ ଆପେ ପହଞ୍ଚି ରକ୍ତକ୍ଷରଣ ବନ୍ଦ କରିଦେବ। ଫଳରେ ଗୁରୁତର ଭାବେ ଆହତ ହୋଇଥିବା ସୈନିକଙ୍କ ଜୀବନ ବର୍ତ୍ତିଯିବ।